ଦେଖ ସମାନୁପାତଟି ଠିକ୍ ନା ଭୁଲ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ସମାନୁପାତ ମାନେ କ'ଣ ନା ଦେଖ ଏଇଟା ଏଇ ପାର୍ଟଟା ଫାର୍ଷ୍ଟ ବିଟ୍ କହୁଛି ଆର ଦୁଇଟା ପାର୍ଟ ଅଛି। 3/12 ଇକ୍ୱାଲ୍ ଟୁ 5/35 ହେଉଛି ନା ଆମକୁ ଦେଖିବାକୁ ପଡ଼ିବ। ଦେଖ ତାହେଲେ 3/12 ଆକୁ ଆମେ ବର୍ତ୍ତମାନ ସମାଧାନ କରିବା। ଯଦି ମୁଁ କ'ଣ କରିବି ଉଭୟ ସଂଖ୍ୟାକୁ ଆକୁ 3 ଦ୍ୱାରା ହରିଦେବି ଆକୁ ମଧ୍ୟ 3 ଦ୍ୱାରା ହରିଦେଲି ତାହେଲେ କେତେ ହେଇଯିବ ଆର ମୂଲ୍ୟ ହେଇଗଲା 1/4। ସେଇଭଳି ଭାବରେ ଯଦି ମୁଁ ଏଇଟାକୁ ତ ମୁଁ ହରିଦେଲି ତାହେଲେ ଏଇଭଳି ଭାବରେ ଏଇ ସଂଖ୍ୟାଟାକୁ ଯଦି ହରିଦେଲି ଭଗ୍ନ ସଂଖ୍ୟାଟାକୁ କେତେ ଅଛି 5/35 ଆକୁ ମୁଁ କେତେରେ ହରିବି ମନେକର ଆକୁ 5 ଦ୍ୱାରା ହରଣ କଲି ଏବଂ ଆକୁ ମଧ୍ୟ 5 ଦ୍ୱାରା ହରଣ କଲି ତାହେଲେ କେତେ ପାଇବି 5×5 5×7 35। ଆର ମୂଲ୍ୟ ହେଲା 1/7 ଆର ମୂଲ୍ୟ ହେଲା 1/4। ତାହେଲେ ଏ ଦୁଇଟା ମୂଲ୍ୟ ସମାନ ନୁହନ୍ତି ତାମାନେ କ'ଣ ୱାନ୍ ଏଇଟା ନଟ୍ ଇକ୍ୱାଲ୍ ଟୁ ଏଇଟା ତାମାନେ ଏଇଟା କ'ଣ ହେଇଗଲା ତୁମର ଏଇଟା ଭୁଲ ଅଛି ଭୁଲ ହେଲା। ତାପରେ ବର୍ତ୍ତମାନ ଦେଖ ଏଇଟାର କାମ ତୁମେ ନିଜେ ପ୍ରମାଣ କର ଆର ମୂଲ୍ୟ ଠିକ୍ କି ଭୁଲ। ଯଦି ଖାଲି ତୁମେ ଦେଖିବ ଏଇଟା ହେଉଛି ବକ୍ସ ହେଲା ଆରି ଭିତରେ ଖାଲି ଠିକ୍ କା ଭୁଲ ତୁମେ ମାରିବ। ଆରମ୍ଭ କର 25/7 ଯେଉଁଟାକି ତୁମେ ଆଉ ସରଳ କରିପାରିବ ନାହିଁ କାରଣ ଦୁଇଟା ଯାକ ମୌଳିକ ମାନେ ଆଙ୍କ ମଧ୍ୟରେ କୌଣସି କମନ୍ ବା ସାଧାରଣ ନାହିଁ। ତାପରେ ହେଲା କେତେ 75/21 ଓକେ। ତାହେଲେ ଦେଖ ଯଦି ତୁମେ ଏଇଟା କେତେ ହେଉଛି ତୁମର ଏଇଟାକୁ ଦେଖ ଏଇଟା କାଟ କେତେ କେଉଁଥିରେ କାଟିବ ଯଦି ଏଇଟାକୁ 3 କାଟିଦିଅ 3 ହରଣ କରିଦିଅ ଏଇଟାକୁ ତୁମେ 3 ହରଣ କଲ ଏବଂ ତଳ ସଂଖ୍ୟାଟାକୁ ମଧ୍ୟ 3 ହରଣ କଲ ତାହେଲେ ଆର ମୂଲ୍ୟ କେତେ ଆସିଯାଉଛି 3×3 3×3 2×6 3×5 15 ଏଇଟା କେତେ ହେଇଯିବ 3×7 21। ଏଠି ହେଲା 25/7 ଏଠି ମଧ୍ୟ 25/7 ଆସିଥିଲା ତାମାନେ କ'ଣ ଏ ଦୁଇଟା ଯାକ ଆର ମୂଲ୍ୟ ଦୁଇଟା ସମାନ ତାହେଲେ ଉତ୍ତର କେତେ ହେବ ତାହେଲେ ଏଇଟା ଠିକ୍ ଅଛି।